ଆମ ସମସ୍ତଙ୍କୁ ମୁଁ ଗୋଟିଏ କଥା କେବଳ ମନେ ପକାଉଛି, ଆମ ସମସ୍ତଙ୍କର ଶ୍ରଦ୍ଧାର ବ୍ୟକ୍ତିତ୍ୱ ଭାରତର ଯୋଗ୍ୟ ସନ୍ତାନ ପୂର୍ବତନ ରାଷ୍ଟ୍ରପତି ମାନ୍ୟବର ଏପିଜେ ଅବଦୁଲ କାଲାମ ଗୋଟିଏ କଥା କହିଛନ୍ତି, ଆମେ ସମସ୍ତେ ତାକୁ ଘୋଷବାକ୍ୟ ଭଳିଆ, ଗୀତା ବାଇବେଲ କୋରାନ ଭଳିଆ ତାକୁ ମନେ ରଖିଥିବା ସ୍ୱପ୍ନ, ତାକୁ ଆମେ କହିବା ଯିଏ ଆମକୁ ରାତିରେ ଶୁଏଇ ଦେବ ନାହିଁ, ସ୍ୱପ୍ନ ଆମେ ତାକୁ କହିବା ଯିଏ ଆମ ରାତିରେ ନିଦ ହଜେଇ ଦେବ। ବନ୍ଧୁଗଣ, ବଡ ଭାବିବା, ବଡ ସ୍ୱପ୍ନ ଦେଖିବା, କଣ ପାଇଁ? କୋରାପୁଟର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ, ଭାରତକୁ ବିକଶିତ କରିବା ପାଇଁ। ଆପଣ ଏ କଥାରେ ସମସ୍ତେ ସହମତ ଅଛନ୍ତି? ମୁଁ ପଚାରୁଛି ମୋର ଯୁବ ଭାଇ ଭଉଣୀମାନଙ୍କୁ, ଏଥିରେ ଆପଣ ସମସ୍ତେ ସହମତ ଅଛନ୍ତି? ସହମତ ଅଛନ୍ତି? ଶବ୍ଦ ଲକ୍ଷ୍ମଣ ନାୟକ ଭଳି ଆସୁନି, କିମ୍ବା ଗାଁର ପ୍ରିୟଙ୍କା ପାଙ୍ଗି ଭଳି ଆସୁନି, ସହମତ ଅଛନ୍ତି? ସହମତ ଅଛନ୍ତି? ମୁଁ ନିବେଦନ କରିବି ଗୋଟିଏ କଥା, ମୁଁ ଆପଣଙ୍କୁ କହିବି, ଓଡ଼ିଶା 13 ବର୍ଷ ପରେ କଣ ହବ? ଆଧୁନିକ ଭାଷାରେ 800ରେ ପହଞ୍ଚିବ, ଓଡ଼ିଶା 800। ମୁଁ କହିବି ଓଡ଼ିଶା, ଆପଣମାନେ କହିବେ 800। ଓଡ଼ିଶା, ଓଡ଼ିଶା ଆରମ୍ଭ କୋଉଠୁ ହବ? କୋରାପୁଟ, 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 ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି। ଓଡ଼ିଶା 800 ହେଲେ, ହବା ପାଇଁ ହେଲେ ବଡ ଭାବିବା ପାଇଁ ପଡ଼ିବ। କଣ ଭାବିବା ପାଇଁ ପଡ଼ିବ? କଣ ଭାବିବା ପାଇଁ ପଡ଼ିବ? ବଡ ଭାବିବା, ବଡ ସ୍ୱପ୍ନ ଦେଖିବା। ମୁଁ କହିବି ବଡ ଭାବିବା, ଆପଣ କହିବେ ବଡ ସ୍ୱପ୍ନ ଦେଖିବା। ବଡ ଭାବିବା, ବଡ ଭାବିବା, ବଡ ଭାବିବା। ବନ୍ଧୁଗଣ, ୟା ପାଇଁ ଆମକୁ ଏକ ଜନ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ, ୟାକୁ ପାଇଁ ନୂଆ ନୂଆ ବିଚାର ବାହାର କରିବା ପାଇଁ ପଡ଼ିବ। ସମସ୍ତଙ୍କ ମନରେ ଭଗବାନ କିଛି ନା କିଛି କଳ୍ପନା ଦେଇଛନ୍ତି, ସେ କଳ୍ପନା ଅନୁଯାୟୀ ବଡ ଭାବିବା, ବଡ ସ୍ୱପ୍ନ ଦେଖିବା, ନିଜେ ବଡ ହେବାର ଆକାଂକ୍ଷା ରଖିଲେ ମୋ ଜିଲ୍ଲା, ମୋ ରାଜ୍ୟ, ମୋ ଦେଶ ବଡ ହବ। ଗୋଟିଏ ମାତ୍ର ଫରକ, ଭାବିବା ପାଇଁ ପଡ଼ିବ, କେବଳ ସ୍ୱ ପାଇଁ ନୁହେଁ, ନିଜ ପାଇଁ ନୁହେଁ, ସମୂହ ପାଇଁ। ସ୍ୱ ପାଇଁ ନୁହେଁ, ସମୂହ ପାଇଁ ବଡ ଭାବିବା, ବଡ ସ୍ୱପ୍ନ ଦେଖିଲେ ନିଜେ ବି ବଡ ହେବା, ସମାଜ ବି ବଡ ହେବ। ମୁଁ ଗୋଟିଏ ଟେଲିଫୋନ ନମ୍ବର ଆପଣଙ୍କ ଆଗରେ ଆଜି ଉଲ୍ଲେଖ କରୁଛି। କିଛି ଯୁବ ବନ୍ଧୁମାନେ ଗୋଟିଏ ଜନ ଆନ୍ଦୋଳନ ଆରମ୍ଭ କଲେ, ବଡ ଭାବିବା, ବଡ ସ୍ୱପ୍ନ ଦେଖିବା, ଓଡ଼ିଶା 800, କୋରାପୁଟ 800, ବଡ ଭାବିବା, ବଡ ସ୍ୱପ୍ନ ଦେଖିବା। ଆପଣ ନମ୍ବରଟି ଲେଖିବେ, ଆପଣଙ୍କର ସ୍ୱପ୍ନକୁ, ବଡ ଚିନ୍ତାକୁ ପଠେଇବେ, ସେଥିରେ ପଠେଇବେ ଆପଣମାନେ। ନମ୍ବର କହିବି ଆପଣଙ୍କୁ, ନମ୍ବର କହିବି, ଆପଣ ଲେଖନ୍ତୁ 9090002036। ଆଉ ଥରେ କହୁଛି 9090002036। ଆଉ ଥରେ କହିବି ନା, ହେଇଗଲା, ହେଇଗଲା, ଚଲ ଏକାଠି କହ 9090002036। ଶେଷରେ କଣ? ଶେଷରେ କଣ? ଶେଷ ଚାରିଟା କଣ? ଶେଷ ଚାରିଟା କଣ? 2036ରେ କଣ ହବ? ଓଡ଼ିଶା, ଓଡ଼ିଶା ଏଥିରେ ସାମିଲ ହେବା, ସାମିଲ ହେବା, କୋରାପୁଟକୁ ବଡ କରିବା, ଓଡ଼ିଶାକୁ ବଡ କରିବା, ଭାରତକୁ ବଡ କରିବା, ଆମେ କରିବା, ଆମ ସ୍ୱପ୍ନ କରିବା, ଆମର ବଡ ବିଚାରଧାରା କରିବା।